ସାଧାରଣ ମଣିଷ ଅନେକ ସମୟରେ ଭାବେ ତା ନିଜ ଅସ୍ତିତ୍ୱ କ'ଣ। ସେ ନିଜକୁ ନମ୍ର ଆଉ ଭଦ୍ର ଭାବରେ ଶାନ୍ତଶିଷ୍ଟ ଭାବରେ ଦୁନିଆରେ ପରିଚିତ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଜଣେ ଅହଙ୍କାରୀ ମଣିଷ ନିଜକୁ କେମିତି ଭାବୁଥିବ ତାର କଳ୍ପନା କରି ଦେଖିବା। ଯଦି ଆମେ ତା ଉପରେ ଗୋଟେ କବିତାଟିଏ ଲେଖିବା ତାର ନାଁ କ'ଣ ହେଇପାରେ? ଅହଂ। ଆଉ ସେ କ'ଣ କହୁଥିବ? ମୁଁ ମୋର, ମୋ ପାଇଁ ମହାନତା ମୁଁ ମୋର, ମୋ ପାଇଁ ମହାନତା ମୁଁ ତୋର ଦେବାଳୟ ଶିବାତ୍ମା ବି ମୁଁ ଯେ ସୃଷ୍ଟି ଏବଂ ସ୍ରଷ୍ଟା ସୂତ୍ରଧାର ମୁଁ ଯଦି ମୋ ଠାରେ ଜନ୍ମିଥିବା ମୁଁ ତେବେ ଏଣେ ତେଣେ ସବୁଠାରେ ପୁଣି କହେ ମୁଁ ଶକ୍ତି ମଧ୍ୟ ମୁକ୍ତି ସେ ଅନ୍ତରାତ୍ମା ମୁଁ ଈଶ୍ୱର ଭକ୍ତ ପାଇଁ ଅନନ୍ତାସ୍ମି ମୁଁ ନାହିଁ କିନ୍ତୁ ଥିଲି ଅଛି ଥିବି ମୁଁ ଯଦି ଅବିକଳ ମୁକ୍ତିଆରୀ ମୁଁ ତେବେ ମହକିଲ ନ୍ୟାୟାଧୀଶ ବା ଧନ୍ୟ ତୁମ ଅହଙ୍କାର। ମୁଁ ରୂପ ଅନ୍ତକାରୀ ବିଭାଜନୀ ମୁଁ ପ୍ରାପ୍ତି ଲକ୍ଷ୍ୟସ୍ଥଳ ଇଚ୍ଛା ଶକ୍ତି ମୁଁ ସ୍ୱପ୍ନ ଧାରା ଜାଲେ ବାସ୍ତବତା ମୁଁ ଯଦି ଷଡ଼ଚକ୍ରେ କୁଣ୍ଡଳିନୀ ମୁଁ ତେବେ ସୃଷ୍ଟିକର୍ତ୍ତା ସଂହାରକ ପୁଣି କହୁଛି ମୁଁ ସୂର୍ଯ୍ୟ ଆଉ ଚନ୍ଦ୍ର ସର୍ବଗ୍ରହ ମୁଁ ଆକାଶ ମର୍ତ୍ତ୍ୟ ପାତାଳ ଓಂ ବ୍ରହ୍ମାଣ୍ଡ ମୁଁ ବୃଷଣ ସେହି ଶୁକ୍ର ପଞ୍ଚଭୂତ ମୁଁ ଯଦି ରାଶିଚକ୍ର ନକ୍ଷତ୍ର ବି ମୁଁ ତେବେ ଅନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟତା ଏଇଟା ହିଁ ହେଇପାରେ ଅହଙ୍କାରର ପ୍ରତିକ୍ରିୟା। ଧନ୍ୟବାଦ।